ଆମର ଗୁରୁତୁଲ୍ୟ ପାଣିଗ୍ରାହୀ ସାର୍, ଉପସ୍ଥିତ ଆମର ଅଧ୍ୟାପିକା ଓଡ଼ିଆ ବିଭାଗ ଟୁନି ବେହେରା, ସମ୍ମୁଖରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ, ମୋର ସହକର୍ମୀମାନେ ତଥା ଆମର ଅନିସନ୍ଧିଷ୍ୟୁ ଛାତ୍ରଛାତ୍ରୀମାନେ, ବୋଧ ହୁଏ ସମୁଦ୍ରରୁ ଆସିକରି ଗୋଟିଏ ଛୋଟିଆ ଗଡ଼ିଆକେ ଆସବାର୍କେ ସମସ୍ତଙ୍କ ଭିତରେ ଗୋଟେ ଭୟ ଜ୍ଞାନ ହେସି। ସେହିପରି ସାର୍ ଯେତେ ଭିତରକେ ଯାଇଥିବେ ସେଥିରୁ ଆମେ ବାହାରିକରି ଛୋଟିଆ ଗାଡ଼ିଆରେ ଗାଧବାରଟା ଅସମ୍ଭବ କଥା, କିନ୍ତୁ ତଥାପି ଆମେ ପ୍ରୟାସ କର୍ମା। ଆଜି ଏହି ପ୍ରମୁଖ ଦିବସ ସାମ୍ବ ଦଶମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି କୋଣାର୍କଠାରେ ସାମ୍ବ, ଯିଏକି କୃଷ୍ଣପୁତ୍ର ଥିଲେ ସାମ୍ବ, ସେ କୁଷ୍ଠ ରୋଗରୁ ନିରାକରଣ ପାଇଁ କୋଣାର୍କରେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ଏବଂ ସେ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। ତାକୁ ସାମ୍ବ ଦଶମୀ ଭାବରେ ପାଳନ କରାଯାଇଛି ଆଜିର ସେ ପବିତ୍ର ଦିବସ। ଏବଂ ଜଗନ୍ନାଥ ହସ୍ତପଦ ବିହୀନ ତାରୁ ବ୍ରହ୍ମ ଭାବରେ ଆମେ ତାଙ୍କୁ ପୂଜା କରୁଛୁ। ଆଶ୍ଚର୍ଯ୍ୟଦାୟୀ ଗୋଟିଏ କଥା ଯେ ହସ୍ତପଦ ବିହୀନ ବ୍ୟକ୍ତି ସେ ଜଗତର ନାଥ ବା ଜଗନ୍ନାଥଙ୍କର ଉପଲବ୍ଧି କିପରି ଆମେ ତାଙ୍କଠାରେ ଦେଖିବା। ବିଭିନ୍ନ ଧର୍ମରେ ଜଗନ୍ନାଥଙ୍କୁ ବିଭିନ୍ନ ରୂପରେ ବର୍ଣ୍ଣନା କରାଯାଇଛି। ସାର୍ ତ କହୁଥିଲେ, ମୁଁ ଆଉ ଟିକେ କହିବି ସେ ଉପରେ, ଯେ ବୌଦ୍ଧ ଧର୍ମରେ ଯେଉଁ ସମୟରେ ଗୌତମ ବୁଦ୍ଧ ଦେହତ୍ୟାଗ କଲେ କୁଶୀନଗର ଠାରେ 486 ଖ୍ରୀଷ୍ଟପୂର୍ବରେ, ସେ ସମୟରେ ତାଙ୍କ ଶିଷ୍ୟମାନେ ସେଠାରେ ସମବେତ ଥିଲେ ଏବଂ ତାଙ୍କ ଦେହାବସାନ ପରେ ଶିଷ୍ୟମାନେ ତାଙ୍କର ଅଙ୍ଗରୁ କିଛି କିଛି ଅଂଶ ସେମାନେ ନେଇଯାଇଥିଲେ। ଓଡ଼ିଶାରୁ ମଧ୍ୟ କୁହାଯାଇଛି ଜଣେ ଦୁଇ ଜଣ ବେପାରୀ ସେମାନେ ତାଙ୍କର ଶିଷ୍ୟ ଥିଲେ ଏବଂ ସେମାନେ ବୁଦ୍ଧଙ୍କ ଗୋଟେ ଦାନ୍ତ ଆଣିଥିଲେ ଏବଂ ସେ ଦାନ୍ତକୁ ଆଣିକରି ସେମାନେ ପୋତି ଦେଇଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ, ଏବଂ ତାକୁ ଦନ୍ତ ପୁରୀ ବୋଲିକି ନାମ ଦିଆହେଇଥିଲା ଏବଂ ପରେ ସେ ଦନ୍ତ ଉଠିଗଲା ଏବଂ ପୁରୀ ତାର ନାଁଟା ରହିଲା ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ବୌଦ୍ଧ ଧର୍ମ ସାଙ୍ଗେ ତାଙ୍କ ସଂସ୍କୃତ ଅଛି ଏବଂ ହୁଏନସାଙ୍ଗ ଯେଉଁ ସମୟରେ ଓଡ଼ିଶାକୁ ଆସିଥିଲେ ସେ ସମୟରେ ସେ ତାଙ୍କର ସିୟୁକି ପୁସ୍ତକରେ ସେ ଲେଖିଛନ୍ତି ଯେ ଓଡ଼ିଶାର ସେଇ ପୁରୀ ଠାରୁ ଏକ ଆଲୋକ, ରାତ୍ରିରେ ଏକ ଆଲୋକ ପ୍ରତିଭାତ ହୁଏ ଏବଂ ସେଟା ସେ ଦେଖିଥିଲେ, ସେ ସିୟୁକି ପୁସ୍ତକରେ ସେ ରଚନା କରିଛନ୍ତି। ତେଣୁ ବୌଦ୍ଧ ଧର୍ମ ସାଙ୍ଗେ ମଧ୍ୟ ଜଗନ୍ନାଥଙ୍କର ସଂଶ୍ଲିଷ୍ଟ ଅଛି, ଦନ୍ତ ପୁରୀ ନାମରେ ପୁରୀ ଆସିଛି। ସେହିପରି ଜୈନ ଧର୍ମାବଲମ୍ବୀମାନେ ତାଙ୍କ ଯେଉଁ ତୀର୍ଥଙ୍କର ଯେଉଁ 23 ତୀର୍ଥଙ୍କର ପର୍ଯ୍ୟନ୍ତ ସେମାନେ ପାର୍ଶ୍ୱନାଥ, ଋଷଭନାଥ, ନେମିନାଥ ଏହିପରି ନାଥ ସେମାନେ ଯୋଗ କରୁଥିଲେ ଏବଂ ଜଗନ୍ନାଥ ତାଙ୍କର ମଧ୍ୟ କିଛି ସେଠାରେ ସଂଶ୍ଲିଷ୍ଟ ଅଛି ବୋଲି ଆମେ ଅନୁମାନ କରୁ। ଏବଂ ଗଣପତି ଭଟ୍ଟ ଯିଏକି ଥିଲେ ମହାରାଷ୍ଟ୍ରର, ସେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ସବୁ ଜାଗାରେ ସେ ଗଣେଶଙ୍କୁ ଦେଖୁଥିଲେ। ଯେଉଁ ସମୟରେ ସେ ସ୍ନାନ ଯାତ୍ରା ସମୟରେ ପୁରୀକୁ ଆସିଥିଲେ, ଜ୍ୟେଷ୍ଠ ଆମ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରା କରାଯାଏ, ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପକୁ ନେଇ ସେଠାରେ ଗାଧୋଇ ଦିଆଯାଏ 108 କରା ପାଣିରେ, ଏବଂ ସେଠାରେ ସେ ଦେଖିଲେ ଯେ ଜଗନ୍ନାଥଙ୍କ ରୂପ ଠାରେ ସେ ହାତୀ ରୂପ ଦେଖିପାରିଲେ, କାରଣ ସେ ଗଣେଶଙ୍କ ଭକ୍ତ ଥିଲେ। ତେଣୁ ସେ ଅଭିମାନ କରି ଫେରି ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗଣେଶ ତାଙ୍କୁ ଗଜାନନ ବିଷୟରେ ସେଇ ଗଣପତି ରୂପରେ ହିଁ ଦର୍ଶନ ଦେଇଥିଲେ। ତେଣୁ ଜଗନ୍ନାଥ ଜଗତର ନାଥ, ସବୁ ସମ୍ପ୍ରଦାୟର ନାଥ ସେ, ଏବଂ ଆମ ସୌଭାଗ୍ୟ ଯେ ଆମେ ଓଡ଼ିଶାରେ ସେ ଜଗନ୍ନାଥଙ୍କର ସତ୍ତା ପାଇଛୁ ଏବଂ ଆମେ
ଯେଉଁ ନୂଆ ଓ ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏହାକୁ ପ୍ରୋତ୍ସାହିତ ଦିଆଯାଉଛି, ସେଥିପାଇଁ କିଛି କିଛି ମାତ୍ରାରେ ଛାତ୍ରଛାତ୍ରୀମାନେ ତାକୁ ଗ୍ରହଣ କରନ୍ତୁ, ଜଗନ୍ନାଥଙ୍କ ସାଙ୍ଗେ ନିଜକୁ ସଂଶ୍ଳିଷ୍ଟ କରନ୍ତୁ ଏବଂ ଏହା ମୁଁ ଆଶା କରି ରହୁଛି। ଧନ୍ୟବାଦ।